ଘୋଷ ଯାତ୍ରା ଓ ସ୍ନାନ ପୂର୍ଣ୍ଣିମାର ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା ରଥଯାତ୍ରା ପାଇଁ ସେବାୟତଙ୍କ ସହ ପରବର୍ତ୍ତୀ ସମୟରେ ହେବ ଆଲୋଚନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସ୍ ମିଟ୍ କହିଲେ ରାଜ୍ୟରେ ବିଜେପି ସରକାର ଆସିବା ପରେ ହୋଇଛି ଚାରିଟି ବଡ଼ ନିଷ୍ପତ୍ତି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ କାମ କରିବେ ସରକାର ସମ୍ବଲପୁରର ବିକାଶ ପାଇଁ ନିଆଯିବ ବିଭିନ୍ନ ପଦକ୍ଷେପ ଡହ ଡହ ଖରାରେ ଜଳୁଛି ଓଡ଼ିଶା ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ତାତି କମିବାକୁ ଲାଗିପାରେ ଆଉ ସପ୍ତାହେ ସେପଟେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଇବାକୁ ଓଷ୍ଟା ପକ୍ଷରୁ ଦାବି ଖାଦ୍ୟ ଅନ୍ୱେଷଣରେ ଆସି ଖାଲରେ ପଡ଼ିଲେ ଗଜରାଜ ଆଠଗଡ଼ ବିଲିଆ ଫଳରେ ତିନିଟି ଦନ୍ତା ହାତୀ ପଙ୍କ ଭର୍ତ୍ତି ଖାତରେ ପଡ଼ି ହଟହଟା ଉଦ୍ଧାର ପାଇଁ ଲାଗିଛନ୍ତି ବନ ବିଭାଗ କର୍ମଚାରୀ ସେପଟେ ଅନୁଗୁଳ ଜରପଡ଼ା ବନାଞ୍ଚଳର ପରିତ୍ୟକ୍ତ କୂଅରେ ପଡ଼ିଗଲେ ମା ଓ ଛୁଆ ହାତୀ ଜେସିବି ଲଗାଇ କରାଗଲା ଉଦ୍ଧାର